ଗୋଟେ ଛୋଟ ଛୁଆ ନର୍ଥ କୋରିଆରେ ଜନ୍ମ ହେଲା ମାତ୍ରେ ତାକୁ ଗଦ୍ଦାର ଘୋଷିତ କରିଦିଆଗଲା। ନର୍ଥ କୋରିଆ ଦୁନିଆରେ ନିଜର ଷ୍ଟ୍ରିକ୍ଟ ରୁଲ୍ ଯୋଗୁଁ ଫେମସ୍। ସେଇଥିରୁ କେତେଟା ରୁଲ୍ ଶୁଣିଲେ ବିଶ୍ୱାସ ବି କରିହେବନି। ମାନେ ନର୍ଥ କୋରିଆରେ ଇଲେକ୍ସନ ତ ହବ, କିନ୍ତୁ ଆଉ କେହି ଠିଆ ହେଇପାରିବେନି। କେବଳ ଜଣକୁ ଭୋଟ ଦିଅ। ଯଦି ଭୋଟ ନଦେଲ, ତାହେଲେ ଜେଲ୍। ନର୍ଥ କୋରିଆରେ କେବଳ ଗୋଟିଏ ଟିଭି ଚ୍ୟାନେଲ, ଚ୍ୟାନେଲ ଚେଞ୍ଜ କରିବାର ଅପସନ୍ ମଧ୍ୟ ନାହିଁ। ନର୍ଥ କୋରିଆ ବୋଧେ ଏମିତିଆ ଗୋଟେ ଦେଶ, ଯୋଉଠି ଅପରାଧ କରିବା ନୁହେଁ, ଅପରାଧ ଭାବିବା ପାଇଁ ଦଣ୍ଡ ଦିଆଯାଏ। ଆଜିର ବିଷୟବସ୍ତୁ ନର୍ଥ କୋରିଆର ରୁଲ୍ସ। 1945 ଯାଏଁ ଜାପାନ ପୁରା 35 ବର୍ଷ ପର୍ଯ୍ୟନ୍ତ ରାଜ କରି ଆସୁଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୋରିଆ ଦୁଇ ଭାଗ ହୋଇଗଲା, ନର୍ଥ କୋରିଆ ଆଉ ସାଉଥ କୋରିଆ। ନର୍ଥ କୋରିଆ ଉପରେ ସୋଭିଏତ ୟୁନିୟନର ରାଜ ରହିଲା ଆଉ ସାଉଥ କୋରିଆରେ ଆମେରିକାର। 1948ରେ କିମ୍ ଇଲ୍ ସଙ୍ଗଙ୍କୁ ନର୍ଥ କୋରିଆର ଲିଡର କରାଗଲା ଆଉ ନର୍ଥ କୋରିଆ ହେଲା ଗଣତାନ୍ତ୍ରିକ ଲୋକତନ୍ତ୍ର। କିନ୍ତୁ ଗଣତନ୍ତ୍ରର ନାମ ନିଶାନ ନାହିଁ। 1950ରେ ନର୍ଥ କୋରିଆ ଆଉ ସାଉଥ କୋରିଆ ଭିତରେ ଯୁଦ୍ଧ ହେଲା, ଯୋଉଟା କୋରିଆନ ୱାର କୁହାଯାଏ। କିନ୍ତୁ ଯୁଦ୍ଧ ସରିବା ପରେ କୌଣସି ଶାନ୍ତି ଚୁକ୍ତି ହେଇନାହିଁ। ନର୍ଥ କୋରିଆରେ ପାୱାରକୁ ବଢ଼େଇକି ରଖିବା ପାଇଁ ଆଜି ଯାଏଁ ଗୋଟିଏ ପରିବାର ରାଜ କରି ଆସୁଛି। ପ୍ରଥମେ କିମ୍ ଇଲ୍ ସଙ୍ଗ, ତାପରେ କିମ୍ ଜଙ୍ଗ ଇଲ୍ ଆଉ ତାପରେ କିମ୍ ଜଙ୍ଗ ଉନ୍। ସମସ୍ତେ ନିଜ ପାୱାରରେ ରହିବା ପାଇଁ କଡ଼ାରୁ କଡ଼ା ରୁଲ୍ ତିଆରି କରି ଚାଲିଲେ। ଏଠି ଡର ଆଉ ଦଣ୍ଡର ଡର ଦେଖେଇକି ଲୋକଙ୍କୁ ଦବେଇକି ରଖିବା ପାଇଁ ବହୁତ ସାରା ରୁଲ୍ ଅଛି, କାରଣ ନର୍ଥ କୋରିଆରେ ଲୋକ ସରକାରର ବିରୋଧ ନ କରନ୍ତୁ। ନର୍ଥ କୋରିଆର କିଛିଟା ରୁଲ୍ ବିଷୟରେ ଜାଣିବା। 2024ରେ ନର୍ଥ କୋରିଆ ଚଷମା ଆଉ ବାହାଘର ଡ୍ରେସ୍ ଉପରେ ବ୍ୟାନ୍ ଲଗେଇଦେଲା। ଟ୍ରେନ୍ ଷ୍ଟେସନ ହଉ କି ବସ୍ ଷ୍ଟେସନ, ସବୁଠି କିମ୍ ଫ୍ୟାମିଲିର ଭାଷଣ ଚାଲିଥାଏ ଆଉ ସେଇ ଟାଇମରେ କେହି କାହା ସହିତ କଥା ହେଇପାରିବେନି। ନର୍ଥ କୋରିଆରେ ଯଦି ତମେ ସାଉଥ କୋରିଆର କେ ଡ୍ରାମା କି ହଲିଉଡ ଫିଲ୍ମ ଦେଖିବାର ଧରା ପଡ଼ିଲ, ତାହେଲେ ତୁମକୁ ଡାଇରେକ୍ଟ ଜେଲ୍ ହେଇଯିବ। କାରଣ ଦେଶ ଉପରେ ବାହାର ଦୁନିଆର କୌଣସି ପ୍ରଭାବ ନ ପଡୁ। ନର୍ଥ କୋରିଆର ଲୋକମାନଙ୍କୁ ଇଣ୍ଟରନେଟ ନୁହଁ, କେବଳ ଇଣ୍ଟ୍ରାନେଟ୍ ୟୁଜ୍ କରିବା ପାଇଁ ପରମିଶନ ଅଛି, ଯୋଉଟା ଗୋଟେ ଏମିତିଆ ବନ୍ଦ ନେଟ୍, ଯୋଉଟା କେବଳ ନର୍ଥ କୋରିଆ ଭିତରେ ହିଁ ଚାଲେ। ସେଥିରେ ବି ସରକାର ନଜର ରଖିଥାଏ, କିଏ କଣ ଦେଖିଲା, କଣ ପଢିଲା ଆଉ କାହା ସହ କଥା ହେଲା। ନର୍ଥ କୋରିଆରେ ସରକାରର ବିନା ପରମିଶନରେ ଦେଶ ବାହାରକୁ ଫୋନ କରିବା ଇଲିଗାଲ। ଯଦି ବାହାରକୁ ଫୋନ କରିବାର ଅଛି, ସରକାରଠୁ ପରମିଶନ ଆଣିବାକୁ ପଡିବ। ନର୍ଥ କୋରିଆରେ ଟିଭି, ରେଡିଓ, ନ୍ୟୁଜ ପେପର ମଧ୍ୟ ସରକାର ହିଁ ଚଲେଇଥାଏ। ପ୍ରାଇଭେଟ ଟିଭି ଚ୍ୟାନେଲ କି ନ୍ୟୁଜ ପେପରର ପ୍ରଶ୍ନ ଉଠୁନି। ଟିଭି ଚ୍ୟାନେଲରେ କେବଳ କିମ୍ ପରିବାର ବିଷୟରେ ଚାଲେ ଆଉ ବାହାର ଦେଶ ସବୁ ଶତ୍ରୁ, ଏଇଆ ହିଁ ଦେଖାଯାଏ। ନର୍ଥ କୋରିଆରେ ଜନ୍ମରୁ ବାହାର ଦେଶ ମାନେ ଶତ୍ରୁ ବୋଲି ଶିଖାଯାଏ। ନର୍ଥ କୋରିଆରେ ଚୁଟି କଟାକୁ ନେଇକି ମଧ୍ୟ ରୁଲ ଅଛି। ସରକାର କେବଳ କିଛିଟା ହେୟାର ଷ୍ଟାଇଲ କରିବା ପାଇଁ ପରମିଶନ ଦେଇଛି। ନର୍ଥ କୋରିଆରେ ସେଇ ସବୁ ଜିନିଷ ବ୍ୟାନ୍, ଯୋଉଟା ବାହାର ଦୁନିଆର ପ୍ରଭାବ ପକେଇବ। ଜିନ୍ସ ପିନ୍ଧିବା, ଚୁଟି କଲର କରିବା କି ଝିଲମିଲ ଡ୍ରେସ ପିନ୍ଧିବା, ଏମିତି କଲେ କଡ଼ାରୁ କଡ଼ା ଦଣ୍ଡ ଦିଆଯାଏ। ଖାଲି ପିନ୍ଧିବା ନୁହଁ, ଖାଇବାରେ ମଧ୍ୟ ରୁଲ ଅଛି। ପିଜ୍ଜା, ବର୍ଗର ହଉ କି ସାଉଥ କୋରିଆର କୌଣସି ଖାଇବା ମଧ୍ୟ ନର୍ଥ କୋରିଆରେ ଇଲିଗାଲ। ଗୋଟେ ସହରରୁ ଆଉ ଗୋଟେ ସହରକୁ ଯିବା ପାଇଁ ମଧ୍ୟ ତୁମକୁ ପରମିଶନ ଦରକାର। ନର୍ଥ କୋରିଆନ ପାସପୋର୍ଟ କେବଳ ଟପ୍ କ୍ଲାସ ଲୋକଙ୍କୁ ମିଳେ, ଯେମିତିକି ଟପ୍ କ୍ଲାସ ଗଭର୍ଣ୍ଣମେଣ୍ଟ ଅଫିସର ଆଉ କିମ୍ ଜଙ୍ଗ ଉନଙ୍କ ନିଜ ଲୋକଙ୍କୁ। ସାଧାରଣ ଜନତା ସ୍ୱପ୍ନରେ ବି ଦେଶ ବାହାରକୁ ଯାଇପାରିବେନି। ନର୍ଥ କୋରିଆରେ ଜାଗା ହଉ କି ଘର କି ଦୋକାନ, ସବୁ ସରକାରଙ୍କର। କେହି ୟାର ମାଲିକ ହେଇପାରିବେନି, କେବଳ ବ୍ୟବହାର କରିପାରିବ, ସେଟା ବି ସରକାରଙ୍କ ପରମିଶନରେ। ନର୍ଥ କୋରିଆରେ କୌଣସି ଧର୍ମକୁ ଆପଣେଇ ପାରିବନି, ସେଟା ଇଲିଗାଲ। ନର୍ଥ କୋରିଆରେ ବହୁତ ସାରା ଚର୍ଚ୍ଚ ଅଛି, କିନ୍ତୁ ସେଟା ଖାଲି ବାହାର ଦୁନିଆକୁ ଦେଖେଇବା ପାଇଁ। ଚର୍ଚ୍ଚ ଭିତରକୁ ଗଲେ ଜେଲ୍। ନର୍ଥ କୋରିଆରେ ଯଦି କିମ୍ ଜଙ୍ଗ ଉନ୍ ସରକାର ଏଗନେଷ୍ଟରେ ଯିବାକୁ ଚେଷ୍ଟା କଲ, ତାହେଲେ ଲୋକ ଆଉ ତା ପରିବାର ସମସ୍ତଙ୍କୁ ଜେଲ୍ ପଠେଇ ଦିଆଯାଏ ଆଉ ଏଇ ଦଣ୍ଡ ତାର ତିନି ପିଢି ପର୍ଯ୍ୟନ୍ତ ଦିଆଯାଏ। ଯଦି ଜଣେ ଗଦ୍ଦାର ବାହାରିଲା, ତାର ନାତି ନାତୁଣୀ ଜନ୍ମ ହେଲେ ତାକୁ ବି ଗଦ୍ଦାର ଘୋଷିତ କରିଦିଆଯାଏ। ନର୍ଥ କୋରିଆରେ କେବଳ ଅପରାଧ କଲେ ନୁହେଁ, ଅପରାଧ କରିବା ବିଷୟରେ ଭାବିଲେ ବି ଦଣ୍ଡ ଦିଆଯାଏ। ଯଦି ସରକାର ବିରୋଧରେ କିଛି ଭାବିକି କମ୍ପ୍ଲେନ କଲ, ତାହେଲେ ଜେଲ୍ ତ ସିଓର। ନର୍ଥ କୋରିଆରେ ସମସ୍ତେ ଭୋଟ ଦେଇପାରିବେ, ହେଲେ ଭୋଟ କେବଳ ତାକୁ ଦେଇପାରିବ ଯାହାକୁ ସରକାର ଚାହୁଁଛି। ଏମିତି ନୁହଁ କି ଭୋଟ ଦେଇକି ନିଜର ସରକାର ବାଛିପାରିବ। ଯିଏ ଭୋଟ ଦବାକୁ ଆସିବନି, ତାକୁ ଗଦ୍ଦାର ଘୋଷିତ କରିଦିଆଯାଏ। ଭାବୁଥିବ ଏମିତି ଇଲେକ୍ସନ କଣ ପାଇଁ? କାରଣ ଏଥିରେ ଲୋକମାନଙ୍କର ବିଶ୍ୱାସ ଚେକ୍ କରାଯାଏ। ନର୍ଥ କୋରିଆରେ ସବୁ ଟିଭିରେ କେବଳ ଗୋଟିଏ ଚ୍ୟାନେଲ ଆସେ, କୋରିଆନ ସେଣ୍ଟ୍ରାଲ ଟେଲିଭିଜନ। ଲୋକମାନେ ନିଜ ଇଚ୍ଛାରେ ଚ୍ୟାନେଲ ଚେଞ୍ଜ କରିପାରିବେନି। ଟିଭି ବିକିବା ପୂର୍ବରୁ ଚ୍ୟାନେଲ ଚେଞ୍ଜ କରିବା ଅପସନ କାଟି ଦିଆଯାଏ। ନର୍ଥ କୋରିଆରେ ସାଇକେଲରେ ବି ନମ୍ବର ପ୍ଲେଟ୍ ଲାଗିଥାଏ ଆଉ ସାଇକେଲ ଚଲେଇବା ପାଇଁ ଟେଷ୍ଟ ଦବାକୁ ପଡ଼ିଥାଏ ଆଉ ଲାଇସେନ୍ସ ନିହାତି ଦରକାର। ନର୍ଥ କୋରିଆରେ ବାହାର ଦେଶର ଲୋଗୋ କି ପତାକା ଲାଗିଥିବା ଡ୍ରେସ୍ ପିନ୍ଧିବା ମଧ୍ୟ ଇଲିଗାଲ। ନର୍ଥ କୋରିଆକୁ ଯଦି ଟୁରିଷ୍ଟ ବି ଗଲେ, ତାଙ୍କ ପାଇଁ ବି ଷ୍ଟ୍ରିକ୍ଟ ରୁଲ ଥାଏ। ଟୁରିଷ୍ଟ ସାଙ୍ଗରେ ଟୁର ଗାଇଡ ଥିବା ନିହାତି ଦରକାର ଆଉ ସରକାର ଡିସାଇଡ କରିଥିବା ଜାଗାକୁ ହିଁ ଯାଇପାରିବ। ନା ମନ ଇଚ୍ଛା ଫଟୋ ଉଠେଇ ପାରିବ, ନା କାହା ସାଙ୍ଗେ କଥା ହେଇପାରିବ। ନର୍ଥ କୋରିଆରେ କରେଣ୍ଟ, ପାଣି ଆଉ ଗ୍ୟାସ ରେସନ କାର୍ଡରେ ଦିଆଯାଏ। ନର୍ଥ କୋରିଆର ଲୋକ ପୁଅ ହଉ କି ଝିଅ, 17 ବର୍ଷ ହେଲା ମାନେ 10 ବର୍ଷ ପାଇଁ ମିଲିଟାରୀକୁ ଯିବା ପାଇଁ ବାଧ୍ୟ। କିମ୍ ପରିବାରର ଯଦି କିଏ ମରିଯାଏ କି କିମ୍ ଇଲ ସଙ୍ଗର ମରିବା ଡେଟ୍ରେ ସମସ୍ତଙ୍କୁ କାନ୍ଦିବାକୁ ବାଧ୍ୟ। ସବୁ ଘରେ କିମ୍ ଇଲ ସଙ୍ଗ ଆଉ କିମ୍ ଜଙ୍ଗ ଇଲ ର ଫଟୋ ଲଗେଇବା ବାଧ୍ୟ ଆଉ ତାକୁ ସଫା କରିବା ନିହାତି ଦରକାର। ନର୍ଥ କୋରିଆ ଦୁନିଆ ଠାରୁ ଏତେ ବନ୍ଦ ହେଇକି ଅଛି କି ତାର କ୍ୟାଲେଣ୍ଡର ବି ଅଲଗା, ଯୋଉଟାକୁ ଜୁଚ୍ କ୍ୟାଲେଣ୍ଡର କୁହାଯାଏ। ଦୁନିଆର କ୍ୟାଲେଣ୍ଡରରେ 2025 ହେଲା ବେଳକୁ ନର୍ଥ କୋରିଆର କ୍ୟାଲେଣ୍ଡରରେ 113 ବର୍ଷ ଚାଲିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବିଷୟବସ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଦେଖାହବ ଆଉ ଗୋଟେ ଭିଡ଼ିଓରେ।